ଆଜ୍ଞା ନମସ୍କାର। ପୁରୁଷର ଦୁଃଖର କାରଣ କ'ଣ? କିଛି ପୁରୁଷ କାହିଁକି ଉନ୍ନତି କରିପାରନ୍ତି ନାହିଁ? ଯେତେ ଅର୍ଥ ରୋଜଗାର ହେଲେ ମଧ୍ୟ ସେହି ଦାରିଦ୍ର୍ୟ କେବେ ପଛରୁ ଛାଡ଼େ ନାହିଁ। ଆସନ୍ତୁ ଜାଣିବା ଏହାର କାରଣ। ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଦେଖନ୍ତୁ। ପୁରୁଷର ଅବନତିର କାରଣ 4ଟି। ଏହି 4ଟି କାରଣ ପାଇଁ କେବେ ହେଲେ ସେ ଉନ୍ନତି କରିପାରେ ନା। ପ୍ରଥମ, ବହୁ ନାରୀ ରମଣ। ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ସେ ମା', ଭଉଣୀ, ସ୍ତ୍ରୀ କିମ୍ବା ନିଜ କନ୍ୟା ସନ୍ତାନ ମଧ୍ୟ ହୋଇପାରେ। ଯେଉଁ ପୁରୁଷ ଜଣେ ଉତ୍ତମ ସୁଲକ୍ଷଣା ନାରୀର ଉପଦେଶ ମାନିବା ପରିବର୍ତ୍ତେ ବେଶ୍ୟାସକ୍ତ ହୋଇ ଅନେକ ନାରୀ ପଛରେ ଗୁଡ଼ାଏ, ସେ ପୁରୁଷ କେବେ ଉନ୍ନତି କରିପାରେ ନା। ଆଜି ଜଣେ ତ କାଲି ଆଉ ଜଣେ, ସେ ସେହି ବାଟେ ଅନେକ ଅର୍ଥ ନଷ୍ଟ କରିଥାଏ। ଏପରି ପୁରୁଷ ଜୀବନରେ କେବେ ଉନ୍ନତି କରିପାରେ ନାହିଁ। ସେଥିପାଇଁ କୁହାଯାଇଛି, ନାରୀ ପଛରେ ରହିଲେ ପୁରୁଷ ଉନ୍ନତି କରେ, ନାରୀ ପଛରେ ପଡ଼ିଲେ ପୁରୁଷର ସର୍ବନାଶ ହୁଏ। ଦ୍ୱିତୀୟତଃ, ନିଶା। ଓଡ଼ିଆ ଭାଗବତରେ ଗୋଟିଏ କଥା ଅଛି, ମତ୍ସ୍ୟ ମାଂସ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ। ଯେଉଁ ପୁରୁଷ ନିଶାସକ୍ତ ହୋଇ ସଦାସର୍ବଦା ନିଶାରେ ନିମଜ୍ଜିତ ହୋଇ ରହିଲା, ସେ ପୁରୁଷ ଜୀବନ କାଳରେ କେବେ ବି ଉନ୍ନତି କରିପାରିବ ନାହିଁ। ଏହା ସତ୍ୟ, କାରଣ ସମସ୍ତ ଉପାର୍ଜିତ ଅର୍ଥ ସେ ନିଶାରେ ଖର୍ଚ୍ଚ କରିଥାଏ। ଯେଉଁ ପ୍ରକାର ନିଶା ହେଉନା କାହିଁକି, ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା। ନିଶା କରିବା ଦ୍ୱାରା ସମସ୍ତ କ୍ଷତି ହୋଇଥାଏ। ଅର୍ଥହାନି, ପରିବାରର ଅଶାନ୍ତି, ସ୍ୱାସ୍ଥ୍ୟହାନି ସାଙ୍ଗକୁ ଅନେକ ରୋଗର। ନିଶାସକ୍ତ ପୁରୁଷ ଜୀବନରେ ଉନ୍ନତି କରିପାରିବ ନାହିଁ। ତୃତୀୟତଃ, ଚୋରି। ଚୋରି କରିବା ଏକ ନିନ୍ଦନୀୟ କାର୍ଯ୍ୟ। ଏମିତି କଲେ ପୁରୁଷର ଶୌର୍ଯ୍ୟ ନଷ୍ଟ ହୁଏ। କେବଳ ପୁରୁଷ ପାଇଁ ନୁହେଁ, କେହି ମଧ୍ୟ ଚୋରି କରିବା କଥା ନୁହେଁ। ଯଦି ହାରାହାରି ଦେଖାଯାଏ, ଗୋଟିଏ ପୁରୁଷ ଦେହରେ ଯେତିକି ଶକ୍ତି ଜଣେ ନାରୀ ପାଖରେ ନାହିଁ, କାରଣ ସେ ତା ବାହୁବଳରେ ନିଜର ପରିବାର ପୋଷଣ କରିଥାଏ। ଯଦି ସେ ମାନସିକ ଶାରୀରିକ ପରିଶ୍ରମ କରିବା ପରିବର୍ତ୍ତେ ଚୋରି କରିବ, ଏହା କରି ନିଜର ପରିବାର ପୋଷଣ କରିବ, ଏହାଦ୍ୱାରା ନିଜର ମର୍ଯ୍ୟାଦା ହାନି ସହ ପାପ ବଢ଼ିଥାଏ। କାରଣ ନିଜ ଭୁଲ ଦଣ୍ଡ ନିଜକୁ ଭୋଗିବାକୁ ପଡ଼େ। ଯଶୁ ରତ୍ନାକର ଭଳି ପରିବାରର ସଦସ୍ୟ ଏ ପାପରୁ ଭାଗ ନେବେ ନାହିଁ, କାରଣ ତାଙ୍କର ପ୍ରତିପୋଷଣ କରିବା ତୁମର ଦାୟିତ୍ୱ। ଚତୁର୍ଥ, ନାରୀ ଅତ୍ୟାଚାର। କୌଣସି ନାରୀଙ୍କ ଉପରେ ଅତ୍ୟାଚାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କଠାରେ ଲକ୍ଷ୍ମୀ ସର୍ବଦା ରୋଷ କରନ୍ତି। ଯେଉଁଠି ନାରୀମାନେ ଅତ୍ୟାଚାରିତ ହୁଅନ୍ତି, ସେହି ସ୍ଥାନଟି ମା ଲକ୍ଷ୍ମୀଙ୍କ କୃପାରୁ ସର୍ବଦା ବଞ୍ଚିତ ରୁହେ। ତେଣୁ ଘରର ଲକ୍ଷ୍ମୀ ହେଲେ ନାରୀ। ତାଙ୍କୁ ନିଶାସକ୍ତ, ରାଗଯୁକ୍ତ ହୋଇ ମାରିବା, ପିଟିବା, ଅସଭ୍ୟ ଭାଷାରେ ଗାଳି କରିବା ବନ୍ଦ କରନ୍ତୁ ଏବଂ ତାଙ୍କ କଥାକୁ ଯଥାମାନ୍ୟ ସମ୍ମାନ ଦିଅନ୍ତୁ। ଏସବୁରୁ ବିରତ ରହିଲେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ତେଣୁ ସମସ୍ତ ପୁରୁଷଙ୍କୁ ମୋର ଏତିକି ଅନୁରୋଧ, ଏହି 4ଟି କାର୍ଯ୍ୟରୁ ନିବୃତ୍ତ ରହି ନିଜର ବାହୁବଳରେ ବଳିୟାନ ହୁଅନ୍ତୁ ଏବଂ ଭଗବାନଙ୍କ ପାଖରେ ଶରଣାଶ୍ରିତ ହୁଅନ୍ତୁ। ଦେଖିବେ, ଦିନକୁ ଦିନ ଆପଣ ଉନ୍ନତି କରିବେ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ। ଆପଣମାନଙ୍କ ବନ୍ଧୁଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର।